ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ଶ୍ରଦ୍ଧା। ପଢ଼ିଲି ମୁଁ ନାନା ଜାତି ଭାଷା, କାହିଁ ତ ନ ପୁରିଲା ଆଶା। ପଢ଼ିଲି ମୁଁ ନାନା ଜାତି ଭାଷା, କାହିଁ ତ ନ ପୁରିଲା ଆଶା। ନିକୃଷ୍ଟ ହେଉ ପଛେ, ମୋ ମାତୃଭାଷା ମତେ ମହା। ହଁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସମାଜରେ ଅନେକ କଥା ଅଛି, ଯାହାକି ଜୀବନ ସାରା କେବେ ଭୁଲି ହେବନି। ଠିକ୍ ସେଭଳି ଭାବରେ ଏକ ସୁନ୍ଦର କାହାଣୀ ମୁଁ କହୁଛି। ସମସ୍ତେ କହୁଛନ୍ତି ଯେ ପରିବାର ନଷ୍ଟ ହେଇଗଲା, ସମାଜ ନଷ୍ଟ ହେଇଗଲା, ଗାଁ ନଷ୍ଟ ହେଇଗଲା ଏବଂ ପିଲାମାନେ ନଷ୍ଟ ହେଇଗଲେ। କିନ୍ତୁ କିଛି ବି ନଷ୍ଟ ହେଇନି, ଆମର ମାନସିକତା ହିଁ ନଷ୍ଟ ହେଇଯାଇଛି। ତେଣୁ ଧନ ନାଶ ଯାଏ ଜୁଆରେ। ସମସ୍ତେ କୁହନ୍ତି, ତାର ତ ବହୁତ ଧନ ଥିଲା, ହେଲେ ନଷ୍ଟ ହେଲା କିପରି? କାରଣ ଯଦି ଜଣେ ମଣିଷ କିଛି କାମ ନ କରି ଯଦି ଜୁଆ ଖେଳେ, ସେ ନିଶ୍ଚିତ ଭାବରେ ତାର ଯେତେ ଧନ ଥାଉ ନା କାହିଁକି, ସେ ବର୍ବାଦ ହେଇଯାଏ। ଯଦି ଜଣଙ୍କ ପାଖରେ ବୁଦ୍ଧି ଅଛି, କିନ୍ତୁ ତାର ନଷ୍ଟ ହେଇଗଲା ବା ସେ ଯୋଉ ଜ୍ଞାନ ଥିଲା ତାହା ଆଉ ନାହିଁ, କେବଳ ଗୋଟିଏ କାରଣ ହେଲା, ସେ ଯଦି ସେଇ ବ୍ୟକ୍ତି ଯଦି ସବୁବେଳେ ରାଗେ, ତାର ଯେତେ ବୁଦ୍ଧି ଥାଉ ନା କାହିଁକି, ସେ ନଷ୍ଟ ହେଇଯାଏ। ଠିକ ସେମିତି ଭାବରେ ମଣିଷର ରୂପ ରଙ୍ଗ ଅଛି, କିଛି ଦିନ ମାତ୍ରକେ ତା ନଷ୍ଟ ହେଇଯାଏ। କାରଣ ଧନ ଯୌବନ ବେଶୀ ଦିନ ତିଷ୍ଠି ରୁହେ ନାହିଁ। ଯଦି ଜଣେ ବହୁତ ରୂପ ସୁନ୍ଦର ଅଛି, ଯଦି ଖରାରେ ଯଦି ତାକୁ ବାରମ୍ବାର ଆପଣ ଖଟେଇବେ, ନିଶ୍ଚିତ ଭାବରେ ତାର ରୂପ ଆଉ ରଙ୍ଗ ନଷ୍ଟ ହେଇଯିବ ବା ଚେଞ୍ଜ ହେଇଯିବ। ଠିକ ସେଭଳି ଭାବରେ ଯଦି ଗୋଟେ ଘର ଖୁବ ସୁନ୍ଦର ଥିଲା, କିନ୍ତୁ କିଛି ଦିନ ପରେ ଲୋକେ କହିବେ ନା, ସେ ଘରଟା ବହୁତ ଆଗରୁ ତା ବାପା ମା ଥିଲେ, ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ବର୍ବାଦ ହେଇଗଲା। ତାର ମୁଖ୍ୟ କାରଣ କଣ ପାଇଁ? ଯଦି କଳି ଗୋଟେ ଘର ଭିତରେ ସବୁବେଳେ ରହେ, ଯେମିତି କଥାରେ ଅଛି, ବଡ ଘର ବଡ ଗୁମର କଥା। ଠିକ ଯଦି ବାରମ୍ବାର ଦିନ ରାତି ସେଇ ଘରେ ଯଦି କୌଣସି ଗୋଟେ ଘରେ ଯଦି କଳି ରୁହେ, ଝଗଡ଼ା ରୁହେ, ତାହେଲେ ସେ ଘର ନିଶ୍ଚିତ ଭାବରେ ବର୍ବାଦ ହେଇଯିବ। ତେଣୁ ଯଦି ମନ ସେଇଦିନ ଭାଙ୍ଗିଯାଏ, ଯଦି ଆପଣ ଆଉ ଜଣକୁ ସନ୍ଦେହ କରିବେ, ଭାଇ ଭାଇ ମଧ୍ୟରେ, ବାପା ମା ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏବଂ ବ୍ୟବସାୟିକ ବନ୍ଧୁ ମଧ୍ୟରେ ଯଦି ଆପଣ ଟିକେ ସନ୍ଦେହ ଜାତ ହେଲା ନା, ନିଶ୍ଚିତ ଭାବରେ ଆପଣ ବର୍ବାଦ ହେଇଯିବେ। ଆପଣ ସୂର୍ଯ୍ୟକୁ ଦେଖିଛନ୍ତି? ସେ କେବେ ବି କାହା ପାଖରେ ସେ ସନ୍ଦେହ କରେ ନାହିଁ, କେବେ ବି କାହା ସହିତ ଅଭିମାନ କରେ ନାହିଁ। କାରଣ ସେ ଅବିରାମ ଗତିରେ ଚାଲିଛି। ପ୍ରତ୍ୟେକଟି ଜିନିଷରେ ସେ ସୂର୍ଯ୍ୟକିରଣ ପଡୁଛି, କିନ୍ତୁ ସେ କେବେ ବି କିଛି ଅସୁବିଧା ନାହିଁ। ଠିକ ସେଭଳି ଭାବରେ ଯଦି ଜଣଙ୍କର ଯେତେ ବଳ ଥାଉ ନା କାହିଁକି, ସେ ମଣିଷ ଯଦି ଠିକ ଭାବରେ ସେ ବଳକୁ କାର୍ଯ୍ୟରେ ନ ଲଗାଏ ବା ଯଦି ସେ ରୋଗ ହେଇଗଲା ବା କୌଣସି ଯଦି ଡିଜିଜ୍ ହେଇଗଲା, ସେ ବଳ ସବୁ କୁଆଡ଼େ ଯିବ? ତେଣୁ ଆମେ ଯେତେ ବଳବାନ ହେଇଥାଉ ନା କାହିଁକି, ଆମେ ସମସ୍ତଙ୍କ ସହିତ ଆଚରଣ ଏବଂ ଉଚ୍ଚାରଣରେ ଠିକ ରହିବା ଦରକାର। ତେବେ ଯାଇ ଲୋକ କହିବେ, ହଁ, ସେ ଜଣେ ଭଲ ଲୋକ ଥିଲେ। ଯଦି ଗୋଟେ ବିଲରେ ବହୁତ ଧାନ ହଉଛି, ଯଦି ସେଇ ବିଲକୁ ଯଦି ଆମେ ହଳ କରିବା ନାହିଁ ବା ଘାସ ବାଛିବା ନାହିଁ, ସେ ବିଲଟି ବିଚାରା ନଷ୍ଟ ହେଇଯାଏ। ତେଣୁ କଥାରେ ଅଛି, କ୍ଷେତ ନଷ୍ଟ ହେଇଯାଏ ଘାସରେ। ତେଣୁ ବନ୍ଧୁବାନ୍ଧବର ସମ୍ପର୍କ ସେଇଦିନ ନଷ୍ଟ ହୁଏ, ଯେଉଁଦିନ ଆପଣ କୌଣସି ମିଛ କହିବେ ବା ତାଙ୍କ ସହିତ ଅପ୍ରିୟ ହେବେ। ତେଣୁ ଆପଣ କେବେ ବି ମିଛ କୁହନ୍ତୁନି, ନହେଲେ ଆପଣଙ୍କର ସୁନ୍ଦର ବନ୍ଧୁବାନ୍ଧବ ନଷ୍ଟ ହେଇଯିବ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ ଏବଂ ପ୍ରଣାମ।